23 ବର୍ଷ ଶାସନରେ ବିଜୁ ଜନତା ଦଳ ତଥା ନବୀନ ସରକାର ଯେଉଁ ମୌଳିକ ସୁବିଧାରୁ ଗ୍ରାମବାସୀମାନଙ୍କୁ ବଞ୍ଚିତ କରି ରଖିଥିଲେ, ମୋଦି ସରକାର ଏବେ ସେହିସବୁ ସୁବିଧା ଯୋଗାଇ ଦେଉଛନ୍ତି। ଗାଁକୁ ଚାଲ ଅଭିଯାନରେ ଯୋଗଦେଇ ବିଜେଡି ହଟାଓ, ଓଡ଼ିଶା ବଞ୍ଚାଓ ନାରା ଦେଇ ଶୁଣନ୍ତୁ କ'ଣ କହୁଛନ୍ତି ବିଜେପି ନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର। ଗାଁକୁ ଚଲୋ ଅଭିଯାନରେ ଆମେ ଆସିଥିଲୁ ଏଠିକି ଏବଂ ପ୍ରତ୍ୟେକ ଘରକୁ ଘର ବୁଲି ଗାଁର ସମସ୍ୟା, ଗ୍ରାମବାସୀଙ୍କର ଭଲମନ୍ଦ ବୁଝିବା ସହ ମୋଦି ସରକାର ସାଧାରଣ ଲୋକ, ଗରିବ, ବଞ୍ଚିତ, ଦଳିତ, ନିଷ୍ପେଷିତ, ମହିଳା, ଯୁବକ ଏମାନଙ୍କ ପାଇଁ କ'ଣ କ'ଣ କରିଛନ୍ତି, ଏ କଥା ଆମେ ଗାଁ ଲୋକଙ୍କୁ ବୁଝେଇଲୁ। ଏବଂ ମୋତେ ଦେଖିକି ଗାଁରେ ବଡ଼ ଦୁଃଖ ଲାଗିଲା ଯେ ମୋଦି ସରକାର ଦଉଥିବା ଯୋଜନା, ସେ ପ୍ରଧାନମନ୍ତ୍ରୀ ଆବାସ ହଉ କି ପାଇଖାନା ହଉ, ଏଠି ଦଳୀୟ ଆଧାରରେ ବଣ୍ଟା ହେଇଛି। ପ୍ରାୟ ଗାଁର 25-30 ପରିବାର ଏମିତି ଅଛନ୍ତି ଯେଉଁମାନେ ପଲିଥିନ୍ ତଳେ ରହୁଛନ୍ତି, ଛପର ଘରେ ରହୁଛନ୍ତି। ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିନାହିଁ। ତାଙ୍କ ନାଁରେ ମୋଦି ଘର ପଠେଇଲେ ମଧ୍ୟ ଏଠି ସ୍ଥାନୀୟ କର୍ତ୍ତୃପକ୍ଷ ବିଜୁ ଜନତା ଦଳର କର୍ମୀମାନଙ୍କୁ ଏକ୍ସଟ୍ରା ଘର ପଛେ ଦେଇଛନ୍ତି, କିନ୍ତୁ ଯେଉଁମାନେ ସେମାନେ ଭାବୁଛନ୍ତି ଯେ ବିଜେପି ପାଇଁ କାମ କରୁଛନ୍ତି, ତାଙ୍କୁ ସିଧାସଳଖ କାଟି ଦେଇଛନ୍ତି। ଇଏ ଘୋର ଅନ୍ୟାୟ। ୟାକୁ ଆମେ ଘୋର ନିନ୍ଦା ମଧ୍ୟ କରୁଛୁ। ଏବଂ ଏ ରାଜ୍ୟ ସରକାରଙ୍କୁ ତ କେବେ ବି ହୋସ୍ ଆସିବନି। ଆମେ ଜାଣିସାରିଲୁଣି ଯେ ବିଜୁ ଜନତା ଦଳ ସରକାରର ଲୋକପ୍ରିୟତା ଏତେ କମିଯାଇଛି ଯେ ସେମାନେ ଏବେ ଜୋର ଜବରଦସ୍ତି କେମିତି ଭୋଟ କରିବେ, ସେଇ କଥାରେ ଲାଗିଛନ୍ତି। ସିଏ ଆଉ ଲୋକଙ୍କର ବିକାଶ, ଲୋକଙ୍କର ସ୍ୱାର୍ଥ, ଠିକ୍ କୋଉଟା ଭୁଲ କୋଉଟା, ଏଇଟା ଚିନ୍ତା କରିବା ଅବସ୍ଥାରେ ବି ବିଜୁ ଜନତା ଦଳ ନାହିଁ। କିନ୍ତୁ ଗାଁ ଲୋକଙ୍କୁ ଆମେ ଅନୁରୋଧ କରିଛୁ, ଏଥରକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ କରାନ୍ତୁ। ଉଭୟ ବିଧାନସଭା ଏବଂ ସଂସଦୀୟ କ୍ଷେତ୍ରକୁ ଜିତେଇକି ଆଣନ୍ତୁ ଏବଂ ଯେଉଁ ଯେଉଁ ଯୋଜନା କେନ୍ଦ୍ର ସରକାର କରୁଛନ୍ତି ସାଧାରଣ ଲୋକଙ୍କ ପାଇଁ, ସିଏ ଅସଲ ହିତାଧିକାରୀ ପାଖରେ ପହଞ୍ଚିବ, ଏଥିପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପବଦ୍ଧ। ଆମର ଲଗାତାର ଏଇଟା ଯୋଜନାର ନାଁ ଗାଁକୁ ଚାଲ ଅଭିଯାନ, କିନ୍ତୁ ନିରନ୍ତର ଭାବରେ ଯଦି କୌଣସି ଗୋଟିଏ ରାଜନୈତିକ ଦଳ ଓଡ଼ିଶାରେ ବାରମ୍ବାର ଲୋକଙ୍କର ସ୍ୱାର୍ଥର କଥା ଉଠେଇଛି, ସିଏ ହେଲା ଭାରତୀୟ ଜନତା ପାର୍ଟି। ମୋର କହିବାର ଆବଶ୍ୟକତା ନାହିଁ। ଆପଣମାନେ ଗଣମାଧ୍ୟମର ବରାବର କଭର କରି ଚାଲିଛନ୍ତି କେମିତି ବିଜୁ ଜନତା ଦଳ ସରକାରରେ ଥାଇକିରି ଶାସନ କରିବେ କ'ଣ, ତାଙ୍କରି ନେତା, ବିଧାୟକ, ସାଂସଦ ମାନେ, ତାଙ୍କର ଗାଁ ଗହଳିରେ ନେତାମାନେ ହିଁ ବେଶୀ ଅତ୍ୟାଚାର କରୁଛନ୍ତି। ମହିଳା ଦୁଷ୍କର୍ମ ପଛରେ ହାତ ଥିବା ଲୋକ ହେଲେ ବିଜୁ ଜନତା ଦଳର କର୍ମୀମାନେ, ଲୋକମାନେ। ଏବଂ ସେମାନେ ଏଥିରୁ ସାହସ ପାଉଛନ୍ତି ଯେ ଆମେ ବିଜେଡ଼ିରେ ଅଛୁ, ଆମେ ଏଇ ଖରାପ କାମ କରିକି ମଧ୍ୟ ଖସି ଯାଇପାରିବୁ, କିଏ ପୋଲିସ ଆମକୁ ଧରିବ ନାହିଁ। କଂଗ୍ରେସ ତ ସୁପ୍ତ ପ୍ରାୟ ଓଡ଼ିଶାରେ ଅଛି। ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ ଯିଏ ବାରମ୍ବାର ଲୋକେ ଆମକୁ ଦ୍ୱିତୀୟ ସ୍ଥାନକୁ ଆଣିଲେ, ବିରୋଧୀର ମାନ୍ୟତା ଦେଲେ। ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିକିରି ଶକ୍ତ ପ୍ରହରୀ ହିସାବରେ ଜଗିକି ରହିଛୁ। ଗାଁ ଗହଳିର ଛୋଟ ମୋଟ କଥାକୁ ପ୍ରତ୍ୟେକ ଦିନ ଲୋକଙ୍କର ସମସ୍ୟାକୁ ଉଠେଇବା, ଉଜାଗର କରିବା, ରାଜରାସ୍ତାକୁ ତାକୁ ନେଇକି ଓହ୍ଲେଇବା, ଗଣମାଧ୍ୟମ ଆଗରେ ଉପସ୍ଥାପନା କରିବା, ଏକୁ ବିଜେପି ହିଁ କରୁଛି। ଆବାସ, ଏଇଟା ବହୁତ ଖରାପ କଥା ଏବଂ ହବା ଉଚିତ ନୁହଁ। ଏଠି ଅସଲ ଗରିବ ଲୋକ, ଅସଲ ହିତାଧିକାରୀ ଏମିତି ପ୍ରାୟ 30 ପରିବାର ମୁଁ ଏଠି ଦେଖିଲି ଯେଉଁମାନେ ମାଟି ଘରେ ଅଛନ୍ତି। ଘର ପାଣି ପଡ଼ିକି ଧସିକି ପଡ଼ିଯାଇଛି କାନ୍ଥ, ଲୋକେ ରହିପାରୁନାହାନ୍ତି, ଯାଇକି ସାହି ପଡ଼ିଶାଙ୍କ ଘରେ ରହୁଛନ୍ତି। ଏମିତି ବି ସ୍ଥିତି ଅଛି। କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବରେ ୟାକୁ ଅଣଦେଖା କରୁଛନ୍ତି। ଆଉ କମ୍ ବୟସର ଯୁବକ ଯୁବତୀମାନେ ମଧ୍ୟ କାମ ପାଉନାହାନ୍ତି। ଏଠି ଡିଗ୍ରୀ ପାସ୍ କରିକି, ଗ୍ରାଜୁଏସନ୍ ପାସ୍ କରିକି ଝିଅମାନେ ଅଛନ୍ତି ଘରେ, ତାଙ୍କୁ ରୋଜଗାର ଦେବାରେ ସରକାର ଅକ୍ଷମ ଅଛନ୍ତି। ସରକାର ମହିଳା ଗୋଷ୍ଠୀ ନାଁରେ ଯେଉଁ ଗୋଷ୍ଠୀ କରୁଛନ୍ତି, ଏଠି ଗୋଷ୍ଠୀକୁ ର ଉତ୍ଥାନ ସରକାରଙ୍କ ମନରେ ନାହିଁ। ସରକାର ଏଇଠି ଗୋଷ୍ଠୀ କରିକି ତାଙ୍କର ଭୋଟ କେମିତି ନେବେ, ଏଇ ଚିନ୍ତାରେ ହିଁ କେବଳ ଅଛନ୍ତି। ଯାହାଫଳରେ ଏଠି ନା ନିଯୁକ୍ତି ହେଇ ଲୋକ ପାଇପାରୁଛନ୍ତି, ନା ସ୍ୱୟଂ ସହାୟକ ଗୋଷ୍ଠୀ ସ୍ୱାବଲମ୍ବୀ ହେଇପାରୁଛି, ନା ସେମାନେ କିଛି ନୂଆ କାମ ଶିଖିପାରୁଛନ୍ତି, ନା ସେମାନେ ରୋଜଗାର କରିପାରୁଛନ୍ତି। ତ ଏଭଳି ଅଣଦେଖା କରିବା ଓଡ଼ିଶାର ଗ୍ରାମାଞ୍ଚଳମାନଙ୍କୁ, ମୁଁ ଭାବୁଛି ଯେ ଏ ବିଜୁ ଜନତା ଦଳର ଏଇଟା ଗୋଟେ ବଡ଼ ବିଫଳ। ଦେଖନ୍ତୁ, ମୋତେ ତ ମାନେ ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି। ଦୁଃଖ ଏଇଥିପାଇଁ ଲାଗୁଛି ଯେ ଓଡ଼ିଶା ସରକାର ବାରମ୍ବାର ଆମେ ଏଇଟାକୁ ପଏଣ୍ଟ ଆଉଟ୍ କଲା ପରେ ମଧ୍ୟ ଆଜି ବି ଏଇ ଯେଉଁ କରଡ଼ାକୁମ୍ପା ଗାଁକୁ ଆମେ ଆସିଛୁ, ଏ ଗାଁରେ ଟଙ୍କାଟେ ନ ଦେଇକି ବି ବିଜୁ ପକ୍କା ଘର ଲେଖା ହେଇଛି ପ୍ରଧାନମନ୍ତ୍ରୀ ଘର ଆବାସ ଘର ଉପରେ। ଘର ପ୍ରଧାନମନ୍ତ୍ରୀ ଆବାସରେ ଆସିଛି 1,30,000 ଟଙ୍କା, ବ୍ୟୟବରାଦ ହେଇଛି ବୋଲି କାନ୍ଥରେ ଲେଖା ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖା ହେଇଛି, ତା ତଳେ ବି ବିଜୁ ପକ୍କା ଘର ଲେଖା ହେଇଛି। ଏଇଟା ଜୋର ଜବରଦସ୍ତି ସରକାର ସାଧାରଣ ଲୋକଙ୍କୁ ଭ୍ରମିତ କରିବା ପାଇଁ, ଗାଁ ଗହଳିରେ ରହୁଥିବା ନିରୀହ ଲୋକଙ୍କୁ ମିଛ କହି ଭଣ୍ଡେଇକି, ମାନେ ଯେଉଁଟା ଓଡ଼ିଆରେ କଥା ଅଛି ଯେ ପର ଘର ତିଅଣରେ ଅତିଥି ଚର୍ଚ୍ଚା କରିବା, ନବୀନ ବାବୁ ବହୁତ ଭଲ ଭାବରେ ଶିଖିଛନ୍ତି। ପ୍ରଧାନମନ୍ତ୍ରୀ ଆବାସରେ ଟଙ୍କା ଆସୁଛି, ମୋଦିଜୀ ପଠଉଛନ୍ତି, କିନ୍ତୁ ଏଇଠି ଏମାନେ ଲେଖିଲା ବେଳକୁ ଲେଖୁଛନ୍ତି ବିଜୁ ପକ୍କା ଘର। ୟାକୁ ଏଇଟା ମାନେ ନିନ୍ଦନୀୟ କାମ, ଗଣତନ୍ତ୍ରର ପରିପନ୍ଥୀ କାମ, ଏବଂ ୟାକୁ ପଏଣ୍ଟ ଆଉଟ୍ ବି ଲୋକ କରେଇଲେ। ଗାଁ ଲୋକଙ୍କୁ ମୁଁ ଧନ୍ୟବାଦ ଦେବି, ଜଣେ ଯୁବକ ବନ୍ଧୁ ସେ ବିଜୁ ପକ୍କା ଘର ଯେଉଁ ଲେଖା ହେଇଥିଲା ତାକୁ ଇଟାରେ ଗାରେଇକି ତାକୁ ଲିଭେଇଲେ। ଏମିତି ସାହସୀ ଯୁବକ ଆମକୁ ଦରକାର। ଓଡ଼ିଶାର ଯୁବ ସମାଜ, ମହିଳା ସମାଜ ହିଁ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କୁ ଉଚିତ ଜବାବ ଦେବ। ତମେ ଯେଉଁ ଯୋଜନା ଚୋରି କରୁଛ କେନ୍ଦ୍ରରୁ, ଯେଉଁ ମୋଦିଙ୍କ ଯୋଜନାକୁ ନିଜ ନାଁରେ ନାମିତ କରିକି ୱାହ ୱାହ ନେବାକୁ ଚେଷ୍ଟା କରୁଛ, ମୋଦି ଦଉଥିବା ଜିନିଷକୁ ମିଛ କହିକିରି ଲୋକଙ୍କଠୁ ଭୋଟ ଆଦାୟ କରୁଛ, ୟାର ଜବାବ ଓଡ଼ିଶାର ଗାଁ ଗହଳିରେ ରହୁଥିବା ଯୁବକ, ମହିଳା, ମା ମାନେ, ଭାଇମାନେ ଦେବେ।